ଆପଣ ଭାବୁଛନ୍ତି କି ଆପଣ କେବଳ ଶୋଇଛନ୍ତି? ନା, ଆପଣ ନିଜ ଭାଗ୍ୟକୁ ଶୁଆଇ ଦେଉଛନ୍ତି। ଗରୁଡ ପୁରାଣ ଅନୁସାରେ ଏମିତି 5ଟି ଅଭ୍ୟାସ ଅଛି ଯାହା ଜଣେ ରାଜାକୁ ବି ଭିକାରୀ କରିଦିଏ। ସୂର୍ଯ୍ୟୋଦୟ ପରେ ଶୋଇବା। ଆପଣ ଦେଖିଥିବେ ଯେଉଁମାନେ ସକାଳ 9ଟା ଯାଏ ଶୁଅନ୍ତି ସେମାନଙ୍କ ପାଖରେ ସବୁବେଳେ ଟଙ୍କାର ଅଭାବ ଥାଏ। ପୁରାଣ କହେ ସୂର୍ଯ୍ୟଙ୍କ ପ୍ରଥମ କିରଣରେ ଶକ୍ତି ଥାଏ, କିନ୍ତୁ ବିଳମ୍ବରେ ଉଠିବା ଦ୍ୱାରା ଶରୀରରେ ତାମସିକ ଗୁଣ ବଢେ, ଯାହା ମୁଣ୍ଡ ଉପରେ ଋଣର ବୋଝ ବଢାଇଥାଏ। ନମ୍ବର 2, ମଇଳା ପୋଷାକ ପିନ୍ଧିବା। ଅନେକ ଲୋକ ଭାବନ୍ତି କିଏ ଦେଖୁଛି, କିନ୍ତୁ ମଇଳା ଲୁଗା ପିନ୍ଧିବା ଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ କମିଯାଏ। ଗରୁଡ ପୁରାଣ ଅନୁସାରେ ଯିଏ ଅପରିଷ୍କାର ରହେ ମା ଲକ୍ଷ୍ମୀ ତା ପାଖକୁ ଆସିବାକୁ ଘୃଣା କରନ୍ତି। ଏହା କେବଳ ମଇଳା ନୁହେଁ, ଏହା ଦାରିଦ୍ର୍ୟର ସଂକେତ। କିନ୍ତୁ 3 ନମ୍ବର ଅଭ୍ୟାସଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣଙ୍କ ଘରୁ ଶାନ୍ତି ଛଡାଇ ନିଏ। ସେଇଟି କଣ ଜାଣିବା ପାଇଁ ପାର୍ଟ 2 ଦେଖନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।